अर्गस बिग ब्रेकिंग को स्वागत करुछि मु स्मृति लग्ना। फेरिला आइसोलेशन एवं कोरोना रो नुआ स्ट्रेन चिंता बढ़ाइबा परे राज्य सरकार मध्य तत्परता देखैछन्ती। एयरपोर्ट रे जोरदार स्क्रीनिंग चालिछि। ता सहित देशर 12टी राज्य रो फेरुतबा यात्री को 7 दिन पई बाध्यतामूलक भाबरे गृह पृथकवास बा आइसोलेशन रहिबा पई पड़िबो। ए सबु राज्य रे कोरोना संक्रमण वृद्धि को नजर रखि सरकार कड़ा पदक्षेप ग्रहण करिछन्ती। ए संक्रांत रे सबु जिलापाल, महानगर निगम, नगर निगम, विजु पटनायक एवं झारसुगुड़ा विमान बंदर कर्तृपक्ष सहित पूर्वतट रेलबाइर महाप्रबंधक को चिट्ठी लिखिछन्ती। स्वास्थ्य विभाग अतिरिक्त मुख्य शासन सचिव प्रदीप्त कुमार महापात्र। तेबे आम समस्त को अधिक सतर्कता अवलंबन करबा को पड़िबो। मास्क कथा कहतु, सोशल डिस्टेंसिंग कथा कहतु, बा सानिटाइजेशन कथा कहतु, ए प्रत्येक दिगरे आमको गुरुत्व देबा को पड़िबो। ए बाबद अधिक आलोचना पई आमर रिपोर्टर सुशांत सिधासलक मो सहित जोड़ी होचंती। सुशांत, पुणि थरे आइसोलेशन फेरीछि, पुणि थरे लोकमानको सजाग रहबा पई पड़िबो। विशेष करी जो माने महाराष्ट्र रु फेरुचंती बा जो माने मुंबई रु फेरुचंती सेमानको उपरे कड़ा नजर रखा जाउछि। निश्चिंत भाव स्मृति लग्ना, देखु जो महामारी कोरोनार द्वितीय स्ट्रेन फेरी एथपाई कह वर्तमान राज्य सरकार कथा कहवा भुवनेश्वर महानगर निगम को कथा कह समेत एक प्रकार तत्पर हो उठिंट किदिन पूर्व देखिथे जो भुवनेश्वर महानगर निगम जे कमिशनर रही थे प्रेमचंद्र चौधरी जहाँ सूचना देते जे भुवनेश्वर एयरपोर्ट जो मैंने आसवे से थर्माल स्क्रीनिंग थर्माल स्क्रीनिंग में जहाँ किसी सन्देह प्रकट कराए कि पाखे कोरोना जो महामारी कोरोनार कौन लक्षण परिलक्षित हुए जहाँ पाखे सात दिन आइसोलेशन व्यवस्था करमेरा पर्सन को अनुरोध करी सीधा सड़क दृश्य देखिए आम अच्छे भुवनेश्वर जो विजु पट्टनायक आंतर्जातिक विमान बंदर जो आराइवल सेक्शन आपड़ देखिपे सेक्शन में जहाँ व्यवस्था कर प्रथम जो मैंने बाहर से सानिटाइज करतर को जिते बसुंच फ्लाइट को सेत प्रथम थर्माल स्क्रीनिंग करें जहाँ जिनस आनी मैंने जो जात्री जी भी जी समस्त सानिटाइज करा भितर को छड़ा जाने आसुचारती समान व्यवस्था करपक्ष आउ गोटे कथा कह जोटा कि बीएमसी कमिशनर प्रेमचंद्र चौधरी जो सूचना देते प्रथम प्राथमिक पर्यायर यहाँ एयरपोर्ट में स्टार्ट किंतु जो रही राज्य सरकार सहित आलोचना करलवे स्टेसन कहीं आप जानते आप जो कहे 12टी राज्य कथा 12टी राज्य बाहर लोक आसुँच जोटा कि एयरपोर्ट में मैंने विमान बंदर विमान जगे आईपरि जदि कह जो रही मैंने रेलवे स्टेशन में रेल जोगे बाहर लोक आस दृष्टि देखा गले मैंने से मुख्य कथा कही राज्य सरकार सहित आलोचना करी जो भाई भाव में व्यवस्था करयरपोर्ट में से भाव व्यवस्था रेलवे स्टेशन में सूचना देते आज सका आउ गोटे सूचना देखते जोटा कि गणशिक्षा मंत्री समीर दास आपड़ जानते जिते बड़े पूर्व प्रथम स्ट्रेन जो आसाला महामारी कोरोना ठीक मैंने वर्षे पूर्वे कथ कह जो मार्च मस जो आसाला जो आसाला जो मैंने प्रवासी मैंने बाहर आसुले से स्कूल घर को आइसोलेशन रखा जाता किंतु गणशिक्षा मंत्री समीर दास जहाँ सूचना देते जेहेतु वर्तमान स्कूल चलुची तेणु ये जो रही जो स्कूल शिक्षा केन्द्र गुड़िक आइसोलेशन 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 गृह हो जो मैंने बाहर आसवे से आइसोलेशन रखना तेणु जिला प्रशासन मैंने मानने ए बाबद निष्पत्ति ने कौटी से आइसोलेशन गृह करेंगे और बाहर जो मैंने आसुच्चे आइसोलेशन रखे आउ गोटे कथ जो मैंने जिते जन जात्री आसत को आइसोलेशन रखा जाऊना जहाँ पाखे कि लक्षण देखा जाऊँगी जहाँ जो थर्माल स्क्रीनिंग बेले जदि किसी त्रुटि देखा जाऊँ को नहीं आइसोलेशन रखा जाए कि वर्तमान सुधा सूचना मिलना केत कौन जहाँ पाखे ये किसी त्रुटि कि विच्युति परिलक्षित होथापि कह जो द्वितीय स्ट्रेन आसूसी विशेष भाव कह राज्य सरकार पक्षर कह कि भुवनेश्वर महानिगम नगर पक्ष कह समस्त एक प्रकार तत्पर हो उठी फेरबे अधिक अपडेट किंतु डॉक्टर सुभाष साहू जोड़ी होती आम सहित डॉक्टर साहू स्वागत अर्गस न्यूज़ को कोरोना रो नुआ स्ट्रेन आसीबा परे पुणी थरी चिंता प्रकट पाई आम समस्ते आइसोलेशन रो निजो को मुक्त करथिलु एवं स्वाभाविक भाव में जीवन बंचिबा कथा चिंता करथिलु किंतु वर्तमान समय ये सूचना रोचे जे 12 राज्य रो जो माने आसुचंती समानको पई वर्तमान अधिक सचेतनतार आवश्यकता रहिछि एवं ए आइसोलेशन केते काम देबो। निश्चित भाव मैडम ये माध्यम रे मो जनसाधारण को सचेतन करबा को चाहू जे जो माने बाहर स्टेट रु कि राज्य रु जो माने आसुचती से माने निजे निजे वॉलंटरीली निज को कहिबा दरकार जे मते किछि ज्वर होई छि कि बा मु कोनोसी
ଲୋକ ସାଙ୍ଗରେ ଏକ୍ସପୋଜ୍ ହେଇଛି, ଆଉ ସେ ଯଦି ବି ଏକ୍ସପୋଜ୍ ହେଇଛି ସିଏ ଆସିବା କଥା ନାହିଁ, ସେଇଠି ଆଇସୋଲେସନରେ ରହିବା କଥା। ଆଉ ଯଦି ବି ଏଇଠିକି ଆସୁଛନ୍ତି ତାହେଲେ ନିଶ୍ଚିତ ଭାବେ ନିଜକୁ ନିଜେ ଘରେ ରଖି 7 ଦିନ ଠୁ 14 ଦିନ ମିନିମମ୍ ଘରେ ନିଜେ ରହିବା ଦରକାର। ଆଉ ନିଜକୁ ଭଲ୍ୟୁଣ୍ଟାରିଲି ସ୍ୱେଚ୍ଛାକୃତ ଭାବରେ ସରକାର ତ କରିବେ, ସରକାର ତ ନିଶ୍ଚିତ ସଜାଗ କରେଇବେ, ସଚେତନ କରେଇବେ, ରେଲୱେ ମାନେ ଏୟାରପୋର୍ଟ ମାନେ ବସ୍ ଷ୍ଟାଣ୍ଡ ସବୁ ଜାଗାରେ କରେଇବେ। କିନ୍ତୁ ମୋର ଗୋଟେ ଅନୁରୋଧ ଜନସାଧାରଣଙ୍କୁ, ଏଇ ଯୋଉ 3ଟା ଜିନିଷ କଲାପରେ ଆପଣ ଯୋଉଟା କହିଲେ 3ଟା ମୂଳ ମନ୍ତ୍ର ଛାଡ଼ିଦେଲା ପରେ ନିଜକୁ ନିଜେ ସଚେତନ କରାଇ ସ୍ୱେଚ୍ଛାକୃତ ଭାବରେ ଘରେ ଘରେ ଆଇସୋଲେସନ ରହିବା ପାଇଁ ମୁଁ ଅନୁରୋଧ କରୁଛି। କାରଣ ନହେଲେ ଆମକୁ କ'ଣ ହବ, ଯଦି ବି କୌଣସି ଭାବରେ ଏସିମ୍ପ୍ଟୋମାଟିକ, ସିମ୍ପ୍ଟୋମାଟିକ ତ ଆମେ ଜାଣିଦେବା, କିନ୍ତୁ ଏସିମ୍ପ୍ଟୋମାଟିକ ଯୋଉମାନେ ଥିବେ ସେମାନେ ଯଦି ପଦାକୁ ଆସିକିରି ସମସ୍ତ ସାଙ୍ଗରେ ମିଶିଲେ ହୁଏତ ଯୋଉ ନୂଆ ଷ୍ଟ୍ରେନ୍ ଆସିଛି ସେଇ ନୂଆ ଷ୍ଟ୍ରେନ୍ରେ ଫେର ଆକ୍ରାନ୍ତ ହେବା, ଆମର ଏ ଯୋଉ ସଂଖ୍ୟା ଆଉଥରେ ବଢିବ, ଆମେ ସେଇ ଜୀବନ ଜୀବିକା ଆଉଥରେ ହରେଇବା। ସମସ୍ତଙ୍କ ଭିତରେ ଏ ଆଶ୍ୱସ୍ତି ମଧ୍ୟ ଆସି ଯାଇଥିଲା କରୋନା ଟୀକା ଆସିବା ପରେ ଯେ ଆଉ ଚିନ୍ତା ନାହିଁ ବା ଆଉ ବିପଦ ନାହିଁ, କିନ୍ତୁ ନୂଆ ଷ୍ଟ୍ରେନ୍ ଅଧିକ ଡରାଉଛି, ତା ସହିତ ଅଧିକ ଭୟାନକ ମଧ୍ୟ ରହିଛି, ଲକ୍ଷଣ କିଛି ଅଲଗା ପ୍ରକାର ଦେଖାଯାଉଛି। ତେବେ ସାଧାରଣ ଲୋକମାନଙ୍କ ମନରେ ଇଏ ପ୍ରଶ୍ନ, ଯେଉଁମାନେ କରୋନା ଟୀକା ନେଇଛନ୍ତି ସେମାନଙ୍କୁ ଏ ନୂଆ ଷ୍ଟ୍ରେନ୍ ପ୍ରଭାବିତ କରିପାରିବ କି? ମ୍ୟାଡ଼ାମ ଇଏ କରିପାରେ, ଏପର୍ଯ୍ୟନ୍ତ ଆମ ପାଖରେ କିଛି ତଥ୍ୟ ନାହିଁ କି ଆନାଲିସିସ୍ ରିପୋର୍ଟ ନାହିଁ କି କୌଣସି ଜିନିଷ ଆମେ ଆନାଲିସିସ୍ କରିନାହାନ୍ତି, ଆମର ଯୋଉ ବୈଜ୍ଞାନିକ ମାନେ ଯୋଉ ତା ଭିତରେ କିଛି ଦେଖିନାହାନ୍ତି, ଆଉ ଚାଲିଛି ତାର ଆନାଲିସିସ୍ କିନ୍ତୁ ଏଇଥିରେ କାମ କରୁଛି କି ବୋଲିକି। କିନ୍ତୁ ମୋର ମତରେ ମୁଁ କହିବି, ଯିଏ ବି ଭ୍ୟାକ୍ସିନେସନ ନେଇଛନ୍ତି କିମ୍ବା ନେବାକୁ ଯାଉଛନ୍ତି, ଯଦି ବି ଭ୍ୟାକ୍ସିନେସନ ନେଇଛନ୍ତି ତାହେଲେ ବି ତାଙ୍କୁ ବି ନିଜେ ସଂଯମ ରହିବାକୁ ପଡ଼ିବ। ଏଇ ଯୋଉ ପର୍ଯ୍ୟନ୍ତ କରୋନା ଆମ ଦେଶରୁ ବିଲକୁଲ ମୂଳୋତ୍ପାଟନ ନ ହେଇଛି, କାରଣ ଆମେ ଭାବିଦେବାନି ଯେ ଭ୍ୟାକ୍ସିନେସନ ହେଇଗଲା ପରେ ଯେ ଆମେ ସେଫ୍ଟି ହେଇଗଲା, ଆମର ସିକ୍ୟୁର ହେଇଗଲେ, ସେଇଥିପାଇଁ ଏ ନୂଆ ଷ୍ଟ୍ରେନ୍ ହୁଏତ କାମ କରୁଥାଇ ପାରେ ଭ୍ୟାକ୍ସିନେସନ କି ନ କରିପାରେ। କିନ୍ତୁ ସଂକ୍ରମଣ ନିଶ୍ଚିତ ଭାବେ 70-80% ଅଧିକା ରହୁଛି, କିନ୍ତୁ ଫେଟାଲିଟି ଯୋଉ ମାନେ ଫେଟାଲିଟି ରେଟ୍ଟା ସେତେ ନାହିଁ, ସେ ମାନେ ସଂକ୍ରମଣଟା ନିଶ୍ଚିତ ଭାବେ ଅଧିକା ରହୁଛି। ନିଶ୍ଚୟ, କିନ୍ତୁ ଲୋକମାନଙ୍କ ଭିତରେ ଭୟ କମିଛି ଏବଂ ସଚେତନତା ବୃଦ୍ଧି ପାଇବା ବଦଳରେ ବର୍ତ୍ତମାନ ଟିକେ ଖାମଖିଆଲି ମନୋଭାବ ଦେଖିବାକୁ ମିଳୁଛି। ମଝିରେ କରୋନାକୁ ନେଇ ଯେଉଁ ସଚେତନତା, ଯେଉଁ ତତ୍ପରତା ଦେଖିବାକୁ ମିଳିଥିଲା, ଭୟ ରହିଥିଲା ଯେ ମୁଁ ସଂକ୍ରମିତ ହୋଇଯିବିନି ତ, କିନ୍ତୁ ଅନେକ ସମୟରେ ଦେଖିବାକୁ ମିଳୁଛି ଲୋକମାନେ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି, ଲୋକମାନେ ଆମେ ରାସ୍ତାରେ ଯିବା ଆସିବା ବେଳେ ମଧ୍ୟ ଦେଖୁଛୁ ମାସ୍କ ପରିଧାନ କରୁନାହାନ୍ତି, କିନ୍ତୁ ପୁଣି ଥରେ ବିପଦ ଫେରିଲେ ଏବେ ଅବସ୍ଥା ସାଂଘାତିକ ହୋଇଯିବ। ଆପଣ ଅର୍ଥନୀତି କ୍ଷେତ୍ରରେ କୁହନ୍ତୁ, ଆପଣ ବିକାଶ କ୍ଷେତ୍ରରେ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ବାଧକ ସୃଷ୍ଟି କରିବ କରୋନା। ତ ବର୍ତ୍ତମାନ ଯେଉଁ ଲୋକମାନେ ମାସ୍କ ଲଗାଉ ନାହାନ୍ତି, ଜଣେ ଡକ୍ଟର ହିସାବରେ କ'ଣ ରହିବ ପରାମର୍ଶ ସେମାନଙ୍କ ପାଇଁ? ନିଶ୍ଚିତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମାସ୍କ ପିନ୍ଧିବା ବହୁତ ଜରୁରୀ। ଆମେ କ'ଣ ହଉଛି ବୋଲି, ଆମର ଗୋଟେ ଦେଶର ଗୋଟେ ବଡ଼ ମାନେ ମାନେ ଖରାପ ଆଦତ ହେଇଯାଇଛି ଯେ କୌଣସି ଜିନିଷକୁ କଷ୍ଟ ପାଇଲା ପରେ ସେମାନେ ଜଲ୍ଦି ଭୁଲି ଯାଆନ୍ତି। 10 ମାସ 11 ମାସ କଷ୍ଟ ପାଇଲା ପରେ, ଏଇ ଯୋଉ ମାସ୍କ ପିନ୍ଧିବା ପରେ, ଯଦି ଆଜି ଆପଣ ଟିକେ ଏନ୍ଜୟ କରିବା ପାଇଁ କି ଭୋଜି ଭାତରେ ସାମିଲ ହେବା ପାଇଁ କି କୌଣସି ପାର୍ଟିରେ ସାମିଲ ହେବା ପାଇଁ କି କୌଣସି ଗହଳିପୂର୍ଣ୍ଣ ଜାଗାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ଗୋଟେ ନିଶ୍ଚିତ ଭାବେ ଭୁଲ ଗୋଟେ ରାସ୍ତାକୁ ଆଉଥରେ ଆପଣେଇବା ଆମେ। ସେଇଥିପାଇଁ ଏ ସରକାର ତ ନିଶ୍ଚିତ କରିବେ, କିନ୍ତୁ ଆମେ ଏତେ 10 ମାସ 11 ମାସ ପରେ ସଚେତନତା ଜାଣିଲା ପରେ ୟାର ଭୟାବହତା କେତେ, ଆଉ ଆମକୁ ଇଏ କ'ଣ କରିବାକୁ ଯାଉଛି, ଆମକୁ କେତେ ହାନି କରୁଛି, ଆମର ଜୀବନ ଜୀବିକା ହରେଇ ଦଉଛି। କିନ୍ତୁ ଡକ୍ଟର ସାହୁ, ମାନବ ଜାତି ପ୍ରତି ଏ ମହାମାରୀର ପ୍ରଭାବକୁ ଆପଣ କିଭଳି ଦେଖନ୍ତି? କାରଣ ଆମେ ଦେଖିବା ଯଦି କରୋନା ଅନେକ ଆମକୁ ଭୟଭୀତ କରାଇଛି, ଅନେକ ଡରାଇଛି, ଅନେକ ଲୋକଙ୍କ ଜୀବନ ନେଇଛି, ଅନେକ ଲୋକ ଅଳ୍ପ ବୟସରେ ଅକାଳରେ ସେମାନଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଲୋକ ବହୁତ କଷ୍ଟ ପାଇଛନ୍ତି, ରୋଜଗାର ହରିବା ସହିତ ଶିକ୍ଷା କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ର ଅଲ୍ ସେକ୍ଟର ଚାକିରିରେ ଲୋକମାନଙ୍କର ଛଟେଇ ହୋଇଛି। ବର୍ତ୍ତମାନ ଟିକେ ଆଶ୍ୱସ୍ତି ଆସିଥିଲା ଯେ ହୁଏତ ଆମେ ସ୍ୱାଭାବିକ ସମୟ ଆଡ଼କୁ ଫେରୁଛୁ, ଲୋକମାନେ ଧୀରେ ଧୀରେ ଜୀବନ ଜୀବିକା ବଞ୍ଚିବା ଆରମ୍ଭ କରିଥିଲେ ବା କାମକୁ ସ୍ୱାଭାବିକ ଭାବରେ ଫେରିଥିଲେ, କିନ୍ତୁ ନୂଆ ଷ୍ଟ୍ରେନ୍ ଯାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାନାହିଁ ଆଗକୁ କ'ଣ ହେବ, କରୋନା କେତେ ଦିନ ରହିବ, କାହାକୁ ଇମ୍ପାକ୍ଟ କରିବ, ଯାହାକୁ କରୋନା ହେଇଛି ତାକୁ ପୁଣି ଥରେ ଇମ୍ପାକ୍ଟ କରିବ ନା ନାହିଁ, ଏମିତି ଗୁଡ଼ାଏ ଅସମାହିତ ପ୍ରଶ୍ନ ଭିତରେ ମାନବ ସମାଜ ରହିଛି। ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ମ୍ୟାଡମ, ଇଏ ଗୋଟିଏ ସିଚୁଏସନ୍ ଏମିତି ଜାଗାରେ ଘଡ଼ି ସନ୍ଧିରେ ଆମେ ପହଞ୍ଚି ଯଦି ଯେ ଜଣଙ୍କୁ କରୋନା ହେଇଛି, ତାପରେ କେତେ ଦିନ ପର୍ଯ୍ୟନ୍ତ ତା ଭିତରେ ଆଣ୍ଟିବଡି ରହୁଛି ଆମକୁ ଦେଖିବାକୁ ପଡ଼ିବ। 15 ଦିନରେ ହଉ, 3 ମାସକୁ ଥରେ ହଉ, ମାସକରେ ଥରେ ହଉ, କିମ୍ବା 6 ମାସରେ ଥରେ ହଉ, ଏସବୁ ଯେଉଁ ପରୀକ୍ଷା ଆଣ୍ଟିବଡି ଟେଷ୍ଟ କରି ଆମକୁ ଫାଇଟିଂ କେପାସିଟି ଆମର ଅଛି ନା ନାହିଁ, ଆଉ ଏଇ ଯେଉଁ ନୂଆ ଷ୍ଟ୍ରେନ୍ ବି ତା ସାଙ୍ଗରେ ପ୍ରକୃତରେ ଖାପ ଖାଇପାରିବ ନା ନାହିଁ, ସିଏ ଆଉ ଥରେ ଆଫେକ୍ଟ ହବ ନା ନାହିଁ, ଏ ସବୁ ରିସର୍ଚ୍ଚରେ ଅଛି। ଆନାଲିସିସ୍ କଲା ପରେ ହିଁ ଆମେ ନିଶ୍ଚିତ ଭାବେ, ଆମର ବୈଜ୍ଞାନିକ ମାନେ ଏବେ ବି ଦିନ ରାତି ସେମାନେ ଚେଷ୍ଟା କରୁଛନ୍ତି, ମାନେ କ'ଣ ହେଇପାରେ, କ'ଣ କରିପାରିବା ଆମେ, ଏ ଯେଉଁ ନୂଆ ଷ୍ଟ୍ରେନ୍କୁ କେମିତି ଫାଇଟ୍ କରିପାରିବା, ପ୍ରକୃତରେ ଏ ଯେଉଁ ଭ୍ୟାକ୍ସିନେସନ୍ କାମ କରୁଛି କି ନାହିଁ ସେଇଥିପାଇଁ ବି ଦେଖୁଛନ୍ତି। ଆଉ ମୋ ମତରେ ମୁଁ କହିବି, ଯେଉଁ ପର୍ଯ୍ୟନ୍ତ ଏ ଦେଶରୁ ହଉ, ଓଡ଼ିଶାରୁ ହଉ, କୌଣସି ଜାଗାରୁ ଆମର ଯେଉଁ ମୂଳୋତ୍ପାଟନ ହେଇନି କରୋନା ଆମର, ସେଇଥିପାଇଁ ଆମେ ଏଇ ଯେଉଁ 3ଟି ମୂଳ ମନ୍ତ୍ର ଆମେ ଆପଣେଇବା, ଯେମିତି ହେଲେ ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆଉ ଭ୍ୟାକ୍ସିନେସନ୍ ଯେତେ ଜଲ୍ଦି ପାରିବା ସେତେ ଜଲ୍ଦି ଭ୍ୟାକ୍ସିନେସନ୍ ନେଲେ ହୁଏତ ଆମେ ଏଇ ଯେଉଁ ଆହୁରି ଅଧିକ ଟିକେ ଆଶ୍ୱସ୍ତ ହୋଇପାରନ୍ତେ। ପୁଣି ଥରେ ଯିବା ଆମର ପ୍ରତିନିଧି ସୁଶାନ୍ତଙ୍କ ସହିତ, ଆମେ ଆଲୋଚନା କରୁଥିଲୁ ଯେ ଏୟାରପୋର୍ଟରେ ରହିଥିଲେ ସୁଶାନ୍ତ, ବର୍ତ୍ତମାନ ସମୟରେ ଆଇସୋଲେସନ୍ କରାଯାଇଛି, ଏକ ଭଲ ପଦକ୍ଷେପ ବୋଲି କହିବା, କାରଣ ଯେଉଁ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ହୋମ୍ ଆଇସୋଲେସନ୍ ରହିଲେ ନୂଆ ଷ୍ଟ୍ରେନ୍ର ଭୟ ଆଉ ରହିବନି ବା ବ୍ୟାପିବାର ଆଶଙ୍କା ମଧ୍ୟ କମ୍ ରହିବ। ତା ସହିତ ସୋସିଆଲ୍ ଡିଷ୍ଟାନ୍ସିଂ କି ଉଭୟ ପ୍ରଶାସନ କୁହନ୍ତୁ, ଜନସାଧାରଣ କୁହନ୍ତୁ, ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି ନା ନାହିଁ, କାରଣ ହାଟ ବଜାର ପ୍ରତିଟି କ୍ଷେତ୍ରରେ ବର୍ତ୍ତମାନ ଆଉ ସୋସିଆଲ୍ ଡିଷ୍ଟାନ୍ସିଂ ଦେଖିବାକୁ ମିଳୁନି। ନିଶ୍ଚିତ ଭାବେ ସ୍ମୃତି ଲଗ୍ନା, ଯେତେବେଳେ ମହାମାରୀ କରୋନା ଆସିଥିଲା ସେତେବେଳେ ଆମକୁ 3ଟି ଜିନିଷ ଫଲୋ କରିବା ପାଇଁ କୁହାଯାଇଥିଲା। ପ୍ରଥମେ ହେଉଛି ମାସ୍କ ପିନ୍ଧିବା, 2ରେ ହେଉଛି ସାମାଜିକ ଦୂରତା ରକ୍ଷା କରିବା, ଏବଂ ତୃତୀୟଟା ଯେଉଁଟା ରହିଛି ଆମେ ନିଜ ହାତକୁ ସାନିଟାଇଜ୍ କରିବା। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ କଥା କହୁଛନ୍ତି, ବର୍ତ୍ତମାନ ଲୋକ ଯେତେବେଳେ ଟୀକା ଆସିସାରିଛି ସେତେବେଳେ ଲୋକ ଟିକେ ଖାମଖିଆଲି ହୋଇଯାଇଛନ୍ତି। ବିଶେଷ ଭାବରେ ଆପଣ ଦେଖନ୍ତୁ, ଲୋକ ଗହଳି ଜାଗା ଯେଉଁଟାକି ଆପଣ ହାଟ କଥା କୁହନ୍ତୁ, ବଜାର କଥା କୁହନ୍ତୁ, ସବୁକିଛି ବର୍ତ୍ତମାନ ଖୋଲିଯାଇଛି ଏବଂ ଲୋକ ଗହଳି ମଧ୍ୟ ଦେଖିବାକୁ ମିଳୁଛି। ସେହି ସ୍ଥାନରେ ଆପଣ ଯଦି ଦେଖିବେ ସାମାଜିକ ଦୂରତା ରକ୍ଷା କରାଯାଇପାରୁନି, ଏବଂ ଅଧିକାଂଶ ଲୋକ ବି ଏମିତି ବି ରହୁଛନ୍ତି ଯେଉଁମାନେ କି ମାସ୍କ ପିନ୍ଧୁନାହାନ୍ତି। ତା ସହିତ ଅନ୍ୟ ଜାଗାଗୁଡ଼ିକ ମଧ୍ୟ ଗଲେ ସେଠିକି ମଧ୍ୟ ସେହି ସମାନ କଥା ପରିଲକ୍ଷିତ ହେଉଛି। ଲୋକମାନେ ଯେଉଁ ସାମାଜିକ ଦୂରତା ସେ ସମୟରେ ମାନୁଥିଲେ ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ଟିକିଏ ଖିଲାପ କରିବାର ଦେଖାଯାଉଛି। ତା ସହିତ ମାସ୍କ ପିନ୍ଧିବା ମଧ୍ୟ ଲୋକମାନେ ଟିକିଏ ଖିଲାପ କରୁଛନ୍ତି। ତେଣୁ ବିଶେଷ ଭାବେ ଯେଉଁଟାକି ଆମକୁ କହୁଥିଲେ ଯେ ଡକ୍ଟର ସାର୍ ଯିଏ ରହିଥିଲେ ସିଏ ମଧ୍ୟ କହୁଥିଲେ, ବିଶେଷ ଭାବେ ଏଗୁଡ଼ିକ ଯଦି ଆମେ ଗୁରୁତ୍ୱ ନଦେବା, ତେଣୁ ଆଗାମୀ ଦିନରେ ଏଇ ଯେଉଁ ସେକେଣ୍ଡ ଷ୍ଟ୍ରେନ୍ ଆସୁଛି ସେଗୁଡ଼ିକ ମଧ୍ୟ ଭୟାବହ ହବ। କାରଣ ଜାଣିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯେଉଁ ମତ ଦେଇଛନ୍ତି, ପ୍ରଥମ ଫେଜ୍ରେ ଯେଉଁ କରୋନା ଆସିଥିଲା, ଯେଉଁ ସେକେଣ୍ଡ ଫେଜ୍ରେ ଯେଉଁଟା ଆସୁଛି ତାଠୁ 70% ପାଖାପାଖି ଅଧିକ ଭୟଙ୍କର। ତେଣୁ ସେହି ଅନୁସାରେ ଯେତେବେଳେ ଆମେ ତାଙ୍କୁ ମଧ୍ୟ ମୁକାବିଲା କରିବାକୁ ହେବ, ସେତିକି ପର୍ଯ୍ୟନ୍ତ ଆମକୁ ମଧ୍ୟ ପ୍ରସ୍ତୁତ ରହିବାକୁ ପଡ଼ିବ। ସେହିପରି ବିଶେଷ ଭାବେ ଯେଉଁଟାକି ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ତା ସହିତ ସବୁବେଳେ ହାତକୁ ଯେତେବେଳେ ଆମେ ମହାମାରୀ କରୋନା ସମୟରେ ହାତକୁ ଯେତେବେଳେ ସାନିଟାଇଜ୍ କରିଥାଉ ସେସବୁରେ ମଧ୍ୟ ବିଶେଷ ଭାବେ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ତା ସହିତ ନିଜେ ସୁସ୍ଥ ରହିବା କିମ୍ବା ଅନ୍ୟକୁ ସୁସ୍ଥ ରଖିବା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଏଠି ଯେଉଁ ଆସୁଛନ୍ତି, ଯେଉଁମାନେ ବାହାରୁ ଆସୁଛନ୍ତି, କିମ୍ବା ଯେଉଁ 12ଟି ରାଜ୍ୟ ଯେଉଁଠିରେ ବର୍ତ୍ତମାନ ଦ୍ୱିତୀୟ ଷ୍ଟ୍ରେନ୍ ଦେଖାଯାଇଛି କରୋନା, ସେ ସ୍ଥାନରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଖରେ ଯଦି କିଛି ଲକ୍ଷଣ ରହିଛି ସେମାନେ ସ୍ୱେଚ୍ଛାକୃତ ଭାବେ ଆସିକି ସ୍ୱାସ୍ଥ୍ୟ ବିଭାଗର ଯେଉଁମାନେ ସବୁ ଅଛନ୍ତି ସେମାନଙ୍କୁ ଜଣାଇବା ଦରକାର, ଏବଂ ଯେଉଁଠି ସେମାନଙ୍କୁ ମାନେ ଟେଷ୍ଟ କରାଯାଉଛି ସେଇଠି ଯଦି ସେମାନେ କୌଣସି ଲୋକ ସଂସ୍ପର୍ଶରେ ଆସିଛନ୍ତି ଏବଂ ତାଙ୍କୁ ମଧ୍ୟ କରୋନା ପଜିଟିଭ ବାହାରିଛି ସେ ସମ୍ପର୍କରେ ସୂଚନା ଦେବା ଦରକାର। ତା ସହିତ ଯାହାଙ୍କ ପାଖରେ ଲକ୍ଷଣ ଦେଖାଯାଉଛି ତାଙ୍କୁ ସିନା ଧରା ହେଇଯିବ, କିନ୍ତୁ ଯାହାଙ୍କ ପାଖରେ ଲକ୍ଷଣ ଦେଖାଯାଏ ନାହିଁ ତାଙ୍କୁ ଧରି ହବନି, ଏବଂ ସେ ଲୋକ ବାହାରକୁ ଆସି ମିଶିଲେ କେବଳ ଏୟାରପୋର୍ଟରେ ସ୍କ୍ରିନିଂ କଲେ ଚଳିବନି, କେବଳ ଏୟାରପୋର୍ଟରେ ଲୋକମାନେ କେତେ ଆସୁଛନ୍ତି କି ଆଇସୋଲେସନରେ ରହୁଛନ୍ତି ତାହା ଦେଖିଲେ ଚଳିବନି, ଗାଁ ଗହଳିରେ ମଧ୍ୟ ସେ ସମାନ ତତ୍ପରତା ଦେଖିବାକୁ ମିଳିବ। କାରଣ ବିଶେଷ କରି ବସ୍ତି ଅଞ୍ଚଳ ଯାହା ରହିଛି, ଗାଁ ଅଞ୍ଚଳରେ ଯେଉଁଠି ସାଧାରଣତଃ ଲୋକମାନଙ୍କ ଘର ଲାଗି ଲାଗି ରହିଛି ବା ସମସ୍ତେ ଏକଜୁଟ୍ ହୋଇଥାନ୍ତି, ସେ ଜାଗାରେ ମଧ୍ୟ ସେ ସମାନ ତତ୍ପରତା ଦେଖିବାକୁ ମିଳିବ। କାରଣ ନୂଆ ଷ୍ଟ୍ରେନ୍ ଯେଭଳି ଭାବରେ ପୂର୍ବରୁ ବର୍ଷେ ତଳେ ଏମିତି ହେଇଥିଲା, ଆମେ କହୁଥିଲୁ ଯେ ଚାଇନାର ଉହାନରେ କରୋନା ହୋଇଛି ଏବଂ ତାପରେ ଏଇ ଜାଗାରେ ହେଇଛି, ଦେଖୁ ଦେଖୁ ଓଡ଼ିଶାରେ ପହଞ୍ଚିଗଲା, ତ ନୂଆ ଷ୍ଟ୍ରେନ୍ ଓଡ଼ିଶା ଆସିବା ପାଇଁ ବହୁତ କମ୍ ସମୟ ବି ଲାଗିପାରେ। ପ୍ରତିଟି କ୍ଷେତ୍ରରେ, ପ୍ରଶାସନ କ୍ଷେତ୍ରରେ, ଜନସାଧାରଣଙ୍କ କ୍ଷେତ୍ରରେ ତତ୍ପରତାର ପ୍ରାଥମିକତା ଦେବାର ଆବଶ୍ୟକତା ରହୁଛି।
निहतभाव स्मृति लग्न आपत देखु प्रथम फेज रोटा महामारी कोरोना कथा कहते को जदि देखिए विशेष भाव क्षतिग्रस्त कौ राज्य होती से राज्य हूँ महाराष्ट्र और महाराष्ट्र कौ सहर विशेष भाव क्षतिग्रस्त होता हूँ मुंबई आप जानते जो मुंबईर जो रही श्रमिक बस्ती और सौ जोटा कि सबुठ बड़ भारत सबुठ बड़ जो श्रमिक बस्ती रही जितेबाला महामारी कोरोना देखाई से केसटा मानते जेहेतु बस्ती में बस्ती बासीदा घर को घर लग लग रही है तेणु ये केसटी जो गोटे केस बाहर धीरे धीरे बहुत व्यापारे लगी कह एक प्रकार भयावह परिस्थिति सृष्टि करता तेणु आप कहते केवल खाली एयरपोर्ट स्क्रीनिंग सहित अन्य जो मैंने एयरपोर्ट रू जो यात्री मान पाखे लक्षण परिलक्षित होने को नहीं आइसोलेसन रखा कथा केवल से हीटा आवश्यक नुह जोटा कि पीएमसी कमिशनर पूर्व कहते राज्य सरकार सहित आलोचना कर जोटा कि रेलवे स्टेशन में व्यवस्था करवा दरकार कहीं जो बाहर जो आसुंच विशेष भाव जो बारटी राज्य जो कोरोना संक्रमित संख्या अधिक देखा से स्थान लोक मैंने आसुंच तेणु रेलवे स्टेशन में व्यवस्था कर आवश्यकता रही सहित सचेतनतार अभाव कारण जो महामारी कोरोना आसी सरकार पक्षर कहवा कि जो मैंने अनुष्ठान रही जोटा कि बहुत समय देखा मिली जो गोटे समय आसला जो कोरोना रेट बहुत अधिक बढ़ी जाइला एवं लोक माने खूब अधिक संक्रमित होते परवर्त समय लोक माने सचेतन हेले सहयोग कले सरकार गाइडलाइन स्ट्रिक्ट रहा जो स्थिति नियंत्रण को आसी पारा और जनसाधारण सहयोग रहा शेष प्रश्न डॉक्टर सुभाष साहू को रहा प्रथम एवं पर्यटन कोरोना आसवा डे वन रु एंत कि भाव में देह रोग प्रतिषेधक रोग प्रतिरोधक शक्ति बढ़ से दिगरे गुरुत्व दि जाए वर्तमान समय हेल्दी लाइफ स्टाइल को आते गुरुत्व दिखती आम जदि आम देह रोग प्रतिरोधक शक्ति वृद्धि करने चाहिए कि भाव जीवन जापन कर आवश्यकता रही देखो हेल्दी लाइफ स्टाइल आम जो योग प्राणायाम जे सब खाद्य भी आम जी गोटे तुलसी रस हो काढ़ा पियंती सब सब करूले मध्य जिते घर रोते लोक लॉकडाउन सटडाउन थे सबकि करूले बर्तमान आस्ते आस्ते आम गोटे मुझे कहली आप गोटे आदत यहाँ गोटे हैबिट हो जो थी आम सबकि भूली जाऊँ जिते कष्ट होते भी से कष्टा कि आम को किसी गोटे खुशी मिलूँ कि फेस्टिवल आसूसी कि जिनस को आपड़े नौ पार्टी फार्टी कर फेस्टिवल भोजी भात करते सब सबकि भूली जाऊँ से जिनसा न होकरी मु समस्त यम कहि जे जेकोसी जिनस कर निजक हेल्दी लाइफ स्टाइल को निजे निजे आपणवा पड़ो सका व्यायाम करूँ एक्सरसाइज करूँ योगा करूँ प्लस खाइबाटा को जो हेल्दी फुड जिते खाई से देखु माने से जिनसा को केवेले भूलिले जीवनटा आमर निश्चित भाव सुखमय हो पार से आम कहीं छाड़ जार जी अच्छी निश्चित भाव रोग दूरे रही प्रथम कथा आम को गोटे हेल्दी लाइफ स्टाइल मेन्टेन करने पड़ो और महामारी निजुक दूर से रखापी सचेतनता सहित किभली भाव आम देह रोग प्रतिरोधक शक्ति बढ़ से दिगरे आम निजे सचेतन होबार आवश्यकता रही बहुत बहुत धन्यवाद डॉक्टर सुभाष साहू रही थे जी कोरोना बाबद आलोचना करुले आपन को अधिक परामर्श दौले आमर प्रतिनिधि सुशांत रही थे एयरपोर्ट रू जी कहते कि भाव में स्क्रीनिंग चली सरकार कौन गाइडलाइन रही समय होगी ब्रेकिंग को ये रखा विदाय दिंतु नमस्कार।